ତେଣୁ ତୁଳସୀ ଦାସ ରହିଥିଲେ କେତେ ମାସେ? ତେଣୁ ଗୋସ୍ୱାମୀ ତୁଳସୀଦାସ ସେଇଦିନ ଜନ୍ମ ହେଇଥିଲେ। ତାପରେ ସମ୍ବତ ସମ 1623 ମସିହା, ସମ୍ବତ 1680, ଆମର ମସିହା ହଉଛି 1623। କେତେ ଲେଖା? 1623 ମସିହା ଶ୍ରାବଣ କୃଷ୍ଣ ପକ୍ଷ ତୃତୀୟ ତୀର୍ଥ ଶନିବାର ଅଶୀ ଘାଟରେ ଗୋସ୍ୱାମୀ ରାମ ରାମ ଜପ କରୁଥିଲା ବେଳେ ସ୍ୱ ଶରୀର ପରିତ୍ୟାଗ କରିଥିଲେ। ସେତେବେଳେ ତାଙ୍କୁ ହେଇଥିଲା 126 ବର୍ଷ ବୟସ। ତୁଳସୀ ଦାସ 126 ବର୍ଷ ବୟସ। ଯେଉଁମାନେ 100 ଉପରେ ଟପି ଯାଆନ୍ତି ସେମାନେ ଆଉ ଜନ୍ମ ହୁଅନ୍ତି, ଡାଇରେକ୍ଟ ପରମାତ୍ମା ପାଖକୁ ଯାଆନ୍ତି। ତାଙ୍କର ଗୋଷ୍ଠୀ ବିଚାର ଭିତରେ ଏସବୁ ବେକାର କିଛି ଲାଭ ନାହିଁ। ତମେ କହିବ ରାମ ଆମକୁ ପାରି କରିଦେବେ, ସେ ଆସି ଇଏ ସବୁ ହାତରେ କାହାର ନାହିଁ, ସେ ଡାଇରେକ୍ଟ ପଳେଇବେ ପରବ୍ରହ୍ମ। ଆଉ ଜନ୍ମ ହେବାର ପ୍ରଶ୍ନ ଉଠୁନି ଯେ 100 ବର୍ଷ ଉପରକୁ ଯାଇଛି। କାହିଁକି ନା କଳି ଯୁଗରେ 120 ବର୍ଷ ପ୍ରଭୁ କରିଛନ୍ତି। କଳି 120 ବର୍ଷ ସମେତ ପାପାସକ୍ତ, ତେଣୁ ସେଗୁଡ଼ା ପାପ ଦ୍ୱାରା ତମ ଧର୍ମ କଟିଗଲା। ତମର ଯୋଉ ଆୟୁଷ କେମିତି କଟିଯାଉଛି? ଆମେ କେତେ ସମୟ ଶୋଉଛେ? ରାତିରେ 7 ଘଣ୍ଟା ଶୋଉଛେ। 7 ଘଣ୍ଟାର ଆୟୁଷ ଯଦି ଦିନକୁ କଟିଲା, ବର୍ଷକୁ କେତେ ଦିନ ହେଲା? ଯଦି ଗୋଟିଏ ବର୍ଷକୁ କେତେ ଦିନ ହେଲା, ତମର ଆୟୁଷ ଯଦି 80 ବର୍ଷ ପର୍ଯ୍ୟନ୍ତ ଥାଏ, ତାର କାରଣ ଅଛି। ତାର ରାଶି ନକ୍ଷତ୍ର ଦେଖି ସିଏ କେତେ ବର୍ଷ ବଞ୍ଚୁ, କାହାର 80, କାହାର 85, କାହାର 75, କାହାର 12 ବର୍ଷ, ଇଏ ଜନ୍ମ ହଉଥିବ। ତା ସବୁ କାରଣ ଅଛି। ଏସବୁ ଯେଉଁମାନେ ପଢ଼ିଛନ୍ତି ବିଦ୍ୟା, ସେମାନେ କହିପାରିବେ। ଏଇ କାରଣକୁ ଆମର ଆୟୁଷ ସବୁ କ୍ଷୁଣ୍ଣ ହେଇଯାଏ। ତମକୁ ଆୟୁଷ କେହି ଦେବେନି, ତମ ଆୟୁଷ କ୍ଷୁଣ୍ଣ, ତମ ଆୟୁଷ ତମ ହାତରେ। ତେଣୁ ତୁଳସୀ ଦାସ ଯେତେବେଳେ ଗୁରୁ ମନ୍ତ୍ର ନେଲେ, କି ମନ୍ତ୍ର? ରାମ ନାମ ମନ୍ତ୍ର ଗୁରୁ କରିକି ଦେଲେ। ଗୁରୁ ତାଙ୍କ କର୍ଣ୍ଣରେ ମନ୍ତ୍ର ପଢ଼ିବ, ତା ତୁଳସୀ ଦାସ ଯେତେବେଳେ ମନ୍ତ୍ର ନେଲେ, ଗୁରୁ ଦେଇଦେଲେ। ତାଙ୍କର ମସ୍ତକ ଦେହରେ ଏଇଠି ହାତ ରଖିକି 108 ଥର ରାମ ରାମ ଗୁରୁ କରିକି ଛାଡ଼ିଦେଲେ। କର୍ଣ୍ଣରେ 3 ଥର ରାମ ରାମ କରିଦେଲେ। ତାଙ୍କର ଶରୀରରେ ଯୋଉ ମନ୍ତ୍ର ତମେ ପଢ଼ିଲନି, ବର୍ତ୍ତମାନ କୁଣ୍ଡଳିନୀ ଶକ୍ତି, ଇଏ କୁଣ୍ଡଳିନୀ ଶକ୍ତି ଜାଗ୍ରତ ହେଇଗଲେ। ଯେତେବେଳେ ଜାଗ୍ରତ ହେଇଗଲେ, ସିଏ ଦେଇକି ତମ ଆତ୍ମା ପାଖରେ ପହଞ୍ଚିଲା। ଆତ୍ମା ନେଇକି ପରମାତ୍ମା ପାଖରେ ପହଞ୍ଚିଲେ। ପହଞ୍ଚିଲା ପରେ ତାଙ୍କର ରାସ୍ତା ଖୋଲିଗଲା। ସେ ଯେତେବେଳେ ଯାହା ଭାବିଦେଲେ, ତ ତତ୍କ୍ଷଣାତ ହନୁମାନ ଭାବିଲେ, ହନୁମାନ ଶିକ୍ଷା ହେଇଗଲେ। ରାମକୁ ସ୍ମରଣ କରିଥିଲେ, ରାମ ଶିକ୍ଷା କୋଉ ରୂପ ତାଙ୍କର ଠିକ ନାହିଁ। ହନୁମାନ ବିଭିନ୍ନ ରୂପ ଧାରଣ କରିପାରିବେ, ଶ୍ରୀରାମ ବିଭିନ୍ନ ପ୍ରକାର ରୂପ। ଖାଲି ତମର ଚିହ୍ନିବାର କଥା। ତମର ଯେତେବେଳେ ଜ୍ଞାନ ନେତ୍ର ଖୋଲିଯିବ, ତମେ ଜାଣିବ ଆରେ ଇଏ ଅମୁକ ଲୋକ ଆସୁନାହିଁ, ଦେଶ ହେଇଛି ଅମୁକ ଲୋକଟା ମାନବ, ତା ଭିତରେ ଏଇ ଶକ୍ତିଟା ଆଇଛି, ଘର ଭିତରେ ପ୍ରବେଶ କରୁଛି। ସେଇ ଲୋକ ଚିହ୍ନିବ, ତମେ ଚିହ୍ନିବ। ତାଙ୍କ ଗୋଡ଼ ହାତ ତାକୁ ସେ ଜଣା ପଡ଼ିଯିବ ଯେ କିଏ ଆଉଛି, ସେ କ'ଣ ଆସିକି କରୁଛି ସଭା ଭିତରେ, ସିଏ ଜାଣିପାରିବ। ଯେ ଚିହ୍ନା ଲୋକ ସେ ତାକୁ ଚିହ୍ନିବ। ଚିହ୍ନିକିରି ଯେ ଚିହ୍ନି ପାରିଲା, ଏଇଟା ପାଚିଲା କଦଳୀ, ଏଇଟା ସେଉ, ଏଇଟା ମିଠା ନିଶ୍ଚୟ ଲାଗେ, ମୁଁ ତାକୁ ନିଶ୍ଚୟ ଖାଇବି, ଛାଡ଼ିବାର ପ୍ରଶ୍ନ। ଆଉ ଯଦି ମୋର ଦାନ୍ତ ନାହିଁ, ମୁଁ ପିଜୁଳିଟା କେମିତି ଖାଇବି? ଖାଇହେବ? ଖାଇହେବନି। ଭଲ ଦେଖାଉଛି, ପାଚିଲା ଦାନ୍ତ ହଉଛି, କିନ୍ତୁ ମୁଁ ଖାଇପାରିବିନି। ଆମର କେତେ ଦୋଷ, ସେ ଦୋଷକୁ ରାମ ନାମ ଜପ କରିକିରି ତୁଳସୀ ଦାସ ଇହଲୀଳା ସମ୍ବରଣ କରିଦେଲେ। ଯେ ସିଧାସଳଖ ପରମାତ୍ମା ପାଖକୁ ଗଲେ, ତାଙ୍କର ଜନ୍ମ ନାହିଁ ନା ତାଙ୍କର ମୃତ୍ୟୁ ନାହିଁ। ବୁଝିପାରୁଛନ୍ତି? ପ୍ରକୃତ ତୁଳସୀ ଦାସ କିଏ? ବାଣୀ। ତାଙ୍କ ପୂର୍ବତନ ଥିଲା ବାଣୀ, ତାପରେ ହେଲେ ତୁଳସୀ।
ବିଭିନ୍ନ ଯେତେ ପ୍ରକାର ଭାଗବତ ଗୀତା ଉପନିଷଦ ସବୁକୁ ବାଛିକି ସେ ଲେଖିଛନ୍ତି ଯେ ସମସ୍ତଙ୍କ ହୃଦୟକୁ ଛୁଇଁବ। ଆମେ ଏଗୁଡ଼ିକ ହେଉଛି କ'ଣ ଶିକ୍ଷଣ ବିଷୟ। ରାମଙ୍କର ରାମଚରିତ ମାନସ ହେଉଛି ଆମେ କହିବା ଏବଂ ତାକୁ କରିବା, କିନ୍ତୁ ଭାଗବତ ତମେ କରିପାରିବ ନାହିଁ। କେବଳ ଗୋଟିଏ ବାଟ ଅଛି ନବଦା ଭକ୍ତି, 9 ପ୍ରକାର ଭକ୍ତି। 9ଟା ଯାକ ଭକ୍ତି କରିଲେ ଯାଇ ତମର ଭକ୍ତି ହବ। ତୁଳସୀଦାସ ପ୍ରଥମେ ସଂସ୍କୃତ ରାମାୟଣ ଲେଖିଥିଲେ କିଏ? ହଁ, ଅବଧି ଭାଷା ଲେଖିଥିଲେ। ତାଙ୍କୁ ମନା କରିଦିଆଗଲା ଯେ ତମେ ବୁଝିପାରିବନି, ତମେ ତାକୁ ହିନ୍ଦୀରେ କର। ସିଏ ତାପରେ ହିନ୍ଦୀରେ କଲେ। ଏଇଟା ତ ଆମ ଯୋଉ ଭାଷା ପଢୁଛନ୍ତି ହିନ୍ଦୀ ନୁହଁ, ଅବଧି ଭାଷା, ଏଇଟା ଅବଧି ଭାଷା। ବୁଝିଲେ? ତେଣୁ ଏଟା ସବୁ କହିସାରିଲାଣି ସଂକ୍ଷେପରେ, ଆଉ ମୁଁ ପଢ଼ିବା ଆବଶ୍ୟକତା କରୁନି। ବୁଝିଲେ? ହେଲା।